ଏବେ ଦେଖନ୍ତୁ ଆମେ ତ ମକରରେ ଆସି ପହଞ୍ଚି ଗଲୁ। ଆଉ ମକର ଏଇଟା ଫାଷ୍ଟ ଗେଟ୍। ଚାଲନ୍ତୁ ଏବେ ଭିତରକୁ ଯିବା। ଆଉ ଏଇଟା ହେଲା ବିଲେଇଶୁଣି ମକର, ମାନେ ଘର ପାଖାପାଖି। ଆଉ ମୋ ନଣନ୍ଦମାନେ ସବୁ ମିଶିକି ଆସିଛୁ ମକର। ଚାଲନ୍ତୁ ଏବେ ମକର ବୁଲିବା। ତାପରେ କ'ଣ ଦୋକାନ ପଡ଼ିଛି ଆଉ କ'ଣ ସବୁ ପଡ଼ିଛି ଦେଖିବା। ବୁଲାବୁଲି କରି ସାରିଲେ ଘରକୁ ଯିବା। ଆଉ ମୁଁ ଫାଷ୍ଟ ଟାଇମ୍ ଆଜି ମୋ ଝିଅକୁ ଛାଡ଼ିକି ଆସିଛି। ଆଉ ଝିଅ ଘରେ ଅଛି, ମୁଁ ଆସିଛି। ଆଉ ଜଲ୍ଦି ହେଲେ 1 ଘଣ୍ଟା କି 1.5 ଘଣ୍ଟା ଭିତରେ ମୁଁ ପଳେଇବି। ଆଉ ଏତେ ସମୟ ମୁଁ ବୁଲିବିନି, ଝିଅକୁ ଛାଡ଼ି ଯେତେବେଳେ ଆସିଛି। ଚାଲନ୍ତୁ ବୁଲାବୁଲି କରି ତାପରେ ଯିବା। ଏବେ ଆସି ମକରରେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ଭିତରକୁ ଯିବା, ତାପରେ ଦେଖିବା କ'ଣ ହେଉଛି। ବହୁତ ସୁନ୍ଦର ଚୁଡ଼ି ବି ଏଇଠି ଅଛି। ଆଉ ଏଇଠି ମୁଁ ଚୁଡ଼ି ବି କିଣିବା। ଚାଲନ୍ତୁ ଏବେ ବୋଉଙ୍କ ପାଇଁ କିଛି ଚୁଡ଼ି ନେବି, ତାପରେ ମୋ ପାଇଁ ବି କିଛି ଚୁଡ଼ି ନେବି। ଆଉ ଏ ନଣନ୍ଦମାନେ ତାଙ୍କର କ'ଣ ନେବେ। ଚାଲନ୍ତୁ ଚୁଡ଼ି ଏବେ କିଣାକିଣି କରିଦେବା। ସେଇଠି ବହୁତ ଗୀତ ସାଉଣ୍ଡ ହେଉଥିଲା ବୋଲି ସେଥିପାଇଁ କପିରାଇଟ୍ ଆସିବ ବୋଲି ମୁଁ ମାନେ ଭଏସ୍ଟା ଦେଇଦେଇଛି, ସାଉଣ୍ଡ ପକେଇନି। ଚାଲନ୍ତୁ ଏବେ ସବୁ କ'ଣ ଚୁଡ଼ିଟା କିଣିଦେବା, ତାପରେ ଦେଖିବା ସେପଟେ ଆଉ ସବୁ କ'ଣ ପଡ଼ିଛି ଏବେ ଦେଖିବା। ଭଲ ଏଇ ଲୋକଟା ଲାଗୁଛି ଚୁଡ଼ି ଏତେ କନଫ୍ୟୁଜ୍ ହେଇଯାଉଛି କୋଉଟା ନେବି। ଏଇଟା ବଡ଼ ମୋବାଇଲ। आज्ञा दिखाँ जरे पुरेली आप बाछुचे ये करेंगे कहीं पढ़ी पानी दिए आप जहाँ तुम बाछुचे करेंगे छुआ लाइक है चुट्टी आइसक्रीम सब नहीं गया आम ये खाइबा बसी जाइए देखु ये से बसी पड़ते आम ये खाइबा ऑर्डर दे देचु देखु समस्त हाई कह दिया सांग मैंने मोर ठुमका पूरी आसीगला और से दी जन चाउमिन एग चाउमिन तुम कौन खाइब ना मोहिनी खाइबनी खाइबा ऑर्डर आसीगला चलते भी खाईदेवा और खाई सारे सेपटे जा आउ कि किणाकिणी करवा किणाकिणी कर सारे घर को जा
ସେମିତି ଆନେ ଭଲ ଦେଖାଯିବ। ସେମିତି ଆମ ତା ମୁଣ୍ଡରେ ସେ ଗଳି ପଡ଼ିବ ଚୂଳ ଏ ପାଇଗା ସେମିତି ଆନେ ଇଲାଷ୍ଟିକ୍ ହେଲା ସେ ଭଲ ଦେଖାଯିବ। ଛୁଆ ମାନେ କଣ ଇଏ କଣ ଏତେ ବଡ଼ ହେଲା ଗଳି ପଡ଼ିବ ସେମିତିଆ ଭଲ ଦେଖାଯିବ। नाली पीस नहीं प्याला मोटा अच्छी पड़ा नाली ଏଇଟା ସେଇ ପଡେ ଏଇଟା କେତେ मोटा 100 गुडे ଏଇଟା ଧଳାଟା ଭଲ ହେଉଛି ହଉ ଏଇ କଲରଟା ନେ ଭଲ ଦେଖାଯାଉଛି ସଇଲା ସେ ଆଣିଲେ ତାଙ୍କୁ କହିଲେ ଦେବେ ଝିଅ ପାଇଁ ଏଇଟା ଆରୁନ ଏ ଖୋଲା ଏଇଟା ପିନି ଏ ନା କାଢିଲା ପିନି ତମେ କାଢି ଦଉନ ନାଇଁ ହବନି ଅଛନ୍ତି ଲୋକ ଅଛି କାଢି ୱେଟ୍ କର ଲୋକ ଅଛି କାଢି ଦବ ଲୋକ ଅଛନ୍ତି କାଢି ପଛପଟେ ଠିଆ ଫିଲିପ 50 ଟଙ୍କା 10 ଟଙ୍କା 5 ଟଙ୍କା ଦିଦି ତମେ ନଉନ କଣ ତମର ନଉନ ତୁ ନେ କାହିଁ ତମେ ନେଲେ ଏବେ କଣ ନଉନୁ କଣ ନବୁ ନେ ଆଉଟା ଦେଖ ଆଉଟା ଦେଖ ଇଏ ଆଉ ଗୋଟେ ଦି ଜଣ କିଣୁଛନ୍ତି ବସି ଏଇ ଯାଉ ଅଧେ ଦେଇଯିବ ଏଇଟା କୋଉଠୁ ହେଲ ଇଏ ଛୋଟ ଛୋଟ ହେଇଯାଉଛି ଗୋଡା ତ ସେଟିଂ ନିଏ ବଢିଆ ଲାଗୁଛି ଖୋଲି ଘରର ସମସ୍ତ ପ୍ରକାର ଉପକରଣ ଆପଣ ଘରକୁ ନେଇଯାଆନ୍ତୁ ମାତ୍ର ହରେକ ମାଲ ମାତ୍ର 20 ଟଙ୍କା ହରେକ ମାଲ ମାତ୍ର 20 ଟଙ୍କା ଷ୍ଟିଲ୍ ଫାଇବର ଲୁହା ପ୍ଲାଷ୍ଟିକ ସବୁ ପାଞ୍ଚ ଟଙ୍କିଆ ଦେଖନ୍ତୁ ଜିନିଷ 10 ଟଙ୍କିଆ ତମେ ଯାଅ ଆମେ ଯାଉଛୁ ନହେଲେ ହଁ ଝୁଅ କାନ୍ଦିବ ଆମେ ଯାଉଛି ପଳେଇବି ଯାଉଛି ହଁ ସେଇ ଗୋଟେ ଆଇଲି କୁଆଡ଼େ ଯିବା କୁଆଡ଼େ ଯିବା କଣ ସେଇ ତ ସବୁ ଆଉ କଣ ଆଉ ବୁଲିବ ମତେ ବୁଲିବ ଖେଳନା କଣ ଚାଲ ଯେଟା ମକା ନବା ଆଉ ଖେଳନା ବଢିଆ ବଢିଆ ଖେଳନା ଆମ ଝିଅ ପାଇଁ ନିଆ ହବ ତ ଏବେ ସ୍ୱୟଂଶ୍ରୀ ମାମା ପାଇଁ କିଛି ଖେଳଣା ଏଠୁ ନେଉଛୁ ଆଉ ଚାଲନ୍ତୁ ଏଠି ସ୍ୱୟଂଶ୍ରୀ ମାମା ପାଇଁ କିଛି ଖେଳଣା ନେଇଯିବା ଭିଡ଼ିଓଟି ବହୁତ ଲମ୍ବା ହେଇଗଲା ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି ଆଉ ପୁଣି ପାର୍ଟ 2ରେ ଆପଣମାନେ ଦେଖିବେ ଆମେ ଆଉ ଯାତ୍ରା ଦେଖିବା ଯାଇଥିଲୁ ଯାତ୍ରା ବି ଦେଖିଥିଲୁ ଆଉ ସବୁ କେଉଁଠି କ'ଣ ବୁଲାବୁଲି କରିଥିଲୁ ଆପଣମାନେ ପାର୍ଟ 2ରେ ହିଁ ଦେଖିବେ ଆଉ କମେଣ୍ଟ କରି କହିବେ ଆପଣମାନଙ୍କର କେଉଁଠି ମକରମାଳା ପଡ଼ୁଛି ଆପଣମାନେ ସାଙ୍ଗମାନେ କମେଣ୍ଟ କରି କହିବେ ଆଉ କିଏ କିଏ ସବୁ ବୁଲିକି ଆସିଲେ ସେ କମେଣ୍ଟ କରି ମୋତେ ଜଣାଇବେ ଆଉ ଏଭଳି ଭିଡ଼ିଓଟିକୁ ଏଇଠି ରଖୁଛି ଦେଖନ୍ତୁ କେତେ ଭେରାଇଟିର ଚଷମା ଦେଖନ୍ତୁ